ବାରମ୍ବାର ଆମେ କହି ଆସିଛେ ଯେ ପୂଜ୍ୟ ପୂଜା ହେଉଛି ଏ ମାଟିର ପାତାଳ ଭେଦି ସଂସ୍କୃତି। ଓଡ଼ିଶାର ପ୍ରଥମ ଗାନ୍ଧୀବାଦୀ ଗୋବିନ୍ଦ ମିଶ୍ର ଯେତେବେଳେ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କୁ ଏବଂ ମହାତ୍ମା ଗାନ୍ଧୀଙ୍କ ଭିତରେ ସମ୍ପର୍କ ସ୍ଥାପନ କରାଇଥିଲେ, ଗୋପବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ମହାତ୍ମା ଗାନ୍ଧୀ ମାସ 23 1921 ମସିହାରେ ପ୍ରଥମ ଗସ୍ତ କରିଥିଲେ। ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶା ଆସିଛନ୍ତି ଏବଂ 1934 ମସିହା ମେ ମାସ 5 ତାରିଖରେ ଅନୁଗୁଳଠାରେ ପଦଯାତ୍ରା ଯାଇଛନ୍ତି, ସେଠି ମଧ୍ୟ ଗୋଟେ ତାଲିମ ଶିବିର କରିଛନ୍ତି। ତେଣୁ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶାର ଅବସ୍ଥିତି, ତାହାର ଯେଉଁ ମହନୀୟତା, ବିଶେଷ କରି ବେରବୋଇରେ ତାଙ୍କର ଭୂମିକା ଏବଂ ଯେଉଁଠୁ ସେ ସମଗ୍ର ବିଶ୍ୱକୁ ବି ବାର୍ତ୍ତା ଦେଇଥିଲେ, ତାହା ପ୍ରତ୍ୟେକ ଭାରତୀୟ ପାଇଁ ଏକ ଗୌରବମୟ ଐତିହ୍ୟ। ଏହାର ସୁରକ୍ଷା କରି ପରବର୍ତ୍ତୀ ପିଢ଼ିଙ୍କୁ ମାଟି ମନସ୍କ କରାଇବା ଏବଂ ଇତିହାସ ସମ୍ପର୍କରେ ସୂଚାଇ ଦେବା, ଇଏ ହେଉଛି ସ୍ମାରକୀ ବା ଐତିହ୍ୟ ବା ପ୍ରତିମୂର୍ତ୍ତି ନିର୍ମାଣର ଏକମାତ୍ର ଲକ୍ଷ୍ୟ। ଏହି ମହନୀୟ କାର୍ଯ୍ୟ ଯଦି କ୍ଷମତା ରାଜନୀତିର ଭୋଟ ପଶା ପାଲିରେ ଗୋଟିଏ ହୋଇଯାଏ, ତାହେଲେ ବିଡ଼ମ୍ବନା ହୁଏ, ବିପର୍ଯ୍ୟୟ ହୁଏ, ଗୋଟିଏ ଜାତିର ଅସ୍ମିତା ଉପରେ ପ୍ରଶ୍ନଚିହ୍ନ ଉଠେ। ତେଣୁ ଏ ସମ୍ପର୍କରେ ଧାରାବାହିକ ଭାବରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରିଛୁ, ବାରମ୍ବାର ଆମେ ପ୍ରତିମୂର୍ତ୍ତି ସ୍ଥଳଠୁ ଆରମ୍ଭ କରି ପ୍ରତିମୂର୍ତ୍ତି ସ୍ଥଳ ସଫେଇ, ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଜୟନ୍ତୀ ପାଳନ କରିବା ପାଇଁ ଗୋଟିଏ ବିଭାଗକୁ ଦାୟିତ୍ୱ ଦିଆଗଲା।